ଶୀତୁଆ ସକାଳେ ଛାତ ଉପରେ ବଡ଼ିର ମାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୋ ଘରେ କେମିତି ବଡ଼ି ତିଆରି ହେଉଛି। ସକାଳୁ ସକାଳୁ ମୋ ବଡ଼ ମା ମୋତେ ଧରେଇ ଦେଇଥିଲେ ଚୋପା ଛଡ଼ା ଯାଇଥିବା ବିରି ଆଉ ପାଣି କଖାରୁକୁ ବାଟି ଆଣିବାକୁ। ମୁଁ ବାହାରି ପଡ଼ିଥିଲି ବିରି ବାଲ୍ଟିଟିକୁ ଧରି ପାଖରେ ଥିବା କଳ ଘରକୁ ବାଟି ଆଣିବାକୁ। ବାଟରେ ଗଲାବେଳେ ଦେଖେ ତ ଆମ ଗାଁରେ ବହୁତ ସୁନ୍ଦର ସଜାସଜି ସରିଗଲାଣି। କାହିଁକି ନା କାଲି ହେଉଛି ଆମ ଗାଁ ମହାଦେବ ମନ୍ଦିରଙ୍କର ଯଜ୍ଞ ପ୍ରତିଷ୍ଠା। ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ହେବ କାମ ଚାଲି ଆସୁଥିଲା, ଏବେ ବି କିଛି କାମ ଚାଲିଛି। କଳ ଘରେ ପହଞ୍ଚି ଯିବା ପରେ ସାଙ୍ଗେ ସାଙ୍ଗେ ନନାଙ୍କୁ ଦେଇ ଦେଇଥିଲି ବିରି ବାଲ୍ଟିଟିକୁ ବାଟିଦେବା। ବିରି ବାଲ୍ଟିଟିକୁ ନନା ଓଜନ କରିବା ପରେ ମେସିନରେ ପକାଇ ଦେଇଥିଲେ। ଏଇଟା ହେଲା ମୋ ଗାଁର କଳ ଘର, ଆଉ ନନା ଧୀରେ ଧୀରେ କରି ବିରିକୁ ବାଟିବାରେ ଲାଗିଛନ୍ତି। ବିରି ବୋଟା ଏବେ ସରିଯାଇଛି। ବିରି ବାଲ୍ଟିଟାକୁ ନେଇ ଏବେ ଚାଲନ୍ତୁ ଘରକୁ ଫେରିଯିବୁ। ଘରକୁ ଫେରିବା ପରେ ଦେଖେ ତ ମାଙ୍କଡ଼ମାନଙ୍କର ଆତଙ୍କ। ମାଙ୍କଡ଼ମାନେ ଆମ ଏରିଆରେ ବହୁତ ଆତଙ୍କ କରନ୍ତି। ବଟା ଯାଇଥିବା ବିରି ଆଣକୁ ଆଣି ମୋ ବଡ଼ ମାଆକୁ ଦେଲା ପରେ ସେ ଅଳ୍ପ ଅଳ୍ପ ବିରିକୁ ଆମ ଶିଳ ସାହାଯ୍ୟରେ ଫେଣି ଦେଇଥିଲେ। ଫେଣିବା ସମୟରେ ସେ କିଛି ଜିରା ଆଉ ତେଜପତ୍ର ମଧ୍ୟ ସେଥିରେ ପକାଉଥିଲେ। ବଡ଼ି ଆଣଟି ପୁରାପୁରି ପ୍ରସ୍ତୁତ ହେବା ପରେ ବଡ଼ ମା ବଡ଼ି ଆଣକୁ ଛାତ ଉପରକୁ ନେଇ ଆସିଥିଲେ, ଆଉ ବଡ଼ି ପରିବା ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ବଡ଼ି ଆମ ଘରେ ପରାଯାଇଛି। ଛାତ ଉପରେ ଶୁଖାଯାଇଛି ମଞ୍ଜି ବଡ଼ି, ଫୁଲ ବଡ଼ି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।